ଭୁବନେଶ୍ୱରରୁ 100 କିଲୋମିଟର ଦୂର ଯାଜପୁର ଜିଲ୍ଲାରେ ରହିଛି ପ୍ରାଚୀନ ବୌଦ୍ଧ ବିହାର ଲଳିତଗିରି, ଉଦୟଗିରି ଓ ରତ୍ନଗିରି, ଯାହା ବୌଦ୍ଧ ସଂସ୍କୃତିର ହୀରକ ତ୍ରିଭୁଜ ଭାବରେ ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି। ଲଳିତଗିରି ହେଉଛି ଓଡ଼ିଶାର ସବୁଠାରୁ ପ୍ରାଚୀନ ବୌଦ୍ଧ କୀର୍ତ୍ତି। ଏଠାରେ ରହିଛି ହଜାର ହଜାର ବର୍ଷ ତଳର ପ୍ରାଚୀନ ବିହାର ବା ମୋନେଷ୍ଟ୍ରୀ। ଏହାର ମୁଖ୍ୟ ଆକର୍ଷଣ ହେଉଛି ମହାସ୍ତୂପ ଓ ପଦ୍ମଫୁଲ ସଦୃଶ ଢାଞ୍ଚାର ଉପାସନା କେନ୍ଦ୍ର। ଏହାର ମଝିରେ ଦେଖିବାକୁ ମିଳେ ଧାଡ଼ି ହୋଇ ରଖାଯାଇଥିବା ଛୋଟ ଛୋଟ ସ୍ତୂପ। ଏହା ଷଷ୍ଠ ସପ୍ତମ ଶତାବ୍ଦୀରେ ନିର୍ମିତ ହୋଇଥିବା ବିଶ୍ୱାସ କରାଯାଏ। ଲଳିତଗିରିରୁ ମାତ୍ର 8 କିଲୋମିଟର ଦୂରରେ ରହିଛି ଉଦୟଗିରି। ଏଠାରେ ରହିଛି ପ୍ରାଚୀନ ବୁଦ୍ଧ ମୂର୍ତ୍ତି ଓ ବାମ୍ଫି। ଏହି ବାମ୍ଫିରୁ ବୌଦ୍ଧ ସନ୍ନ୍ୟାସୀମାନେ ଦୈନନ୍ଦିନ ବ୍ୟବହାର ପାଇଁ ପାଣି ନେଉଥିଲେ ବୋଲି କୁହାଯାଏ। ହୀରକ ତ୍ରିଭୁଜର ଶେଷ କେନ୍ଦ୍ର ହେଉଛି ରତ୍ନଗିରି, ଯାହା ଏକ ଛୋଟ ପାହାଡ଼ ଉପରେ ଅବସ୍ଥିତ। ଏଠାକାର ବୌଦ୍ଧ ସ୍ତୂପକୁ ମନାସୀ ସ୍ତୂପ କୁହାଯାଏ। ଏହା ସହିତ ଏଠାରେ ଥିବା ଆକର୍ଷଣୀୟ କାରୁକାର୍ଯ୍ୟପୂର୍ଣ୍ଣ ପ୍ରବେଶ ଦ୍ୱାର ଆଜି ବି ଗବେଷକଙ୍କୁ ଆଚମ୍ବିତ କରିଥାଏ। ଯାଜପୁର ଚଣ୍ଡିଖୋଲରୁ କେନ୍ଦ୍ରାପଡ଼ା ପାରାଦୀପ ହାଇୱେରେ ଯିବାବେଳେ ମାତ୍ର 20 କିଲୋମିଟର ଦୂରରେ ଏହି ବୌଦ୍ଧ ବିହାରକୁ ଆପଣ କ୍ୟାବ୍ ଯୋଗେ ଯାଇପାରିବେ। ଆଉ ନିକଟସ୍ଥ ରେଲୱେ ଷ୍ଟେସନ ହେଉଛି ଧାନମଣ୍ଡଳ। ଏହି 3ଟି ସ୍ଥାନ ଭିତରେ ହାରାହାରି 10 କିଲୋମିଟରର ହିଁ ଦୂରତା ଅଛି।